ସେ କିଛି କହିପାରିବେ ନାହିଁ ବୋଲି ସେମାନେ କହିଛନ୍ତି? କ'ଣ ଲଜ୍ଜାଜନକ ବୋଲି ସେମାନେ କହିଛନ୍ତି? ତାଙ୍କର ଏ ନରମ ହସ ଅଛି ଯାହା ସେ ଶୁଣିପାରୁନାହାନ୍ତି, କହିପାରିବେ ନାହିଁ ବୋଲି ଏହି ତଥ୍ୟକୁ ଲୁଚାଇ ରଖିଛନ୍ତି ବୋଲି ସେମାନେ କହିଛନ୍ତି। ତେଣୁ ଆସନ୍ତୁ ତାଙ୍କୁ ସର୍ବସାଧାରଣଙ୍କର ଆଖିରୁ ଲୁଚାଇବା ସେମାନେ କହିଛନ୍ତି। କିନ୍ତୁ ମୋ ପିଲା ଏକ ସରଳ, ଯିଏ ଅନନ୍ୟ ସ୍ନେହୀ ମାତା କହିଛନ୍ତି। ସେ କାହାଠାରୁ ଲୁଚିକି ରହିପାରିବ ନାହିଁ। ସେଥିପାଇଁ ଝିଅ ବିଦ୍ୟାଳୟକୁ ଯାଇ ମୁମ୍ବାଇ ବିଶ୍ୱବିଦ୍ୟାଳୟରୁ ଆଇଟିରେ MSc କରିବାକୁ ଯାଇଥିଲେ। କିନ୍ତୁ ବିରୋଧକାରୀମାନେ ଅଟକି ନଥିଲେ। ସେମାନେ କହିଛନ୍ତି ଯେ ସେ କବାଟ ବାଡ଼େଇବା ଶୁଣି ପାରିବେ ନାହିଁ। ସେମାନେ କହିଛନ୍ତି ଯେ ସେ ନିଜେ ରାସ୍ତା ପାର ହୋଇପାରିବେ ନାହିଁ। ଏବଂ ସବୁଠାରୁ ଖରାପ, ସେହି 16ଟି ଚାକିରି ପରେ ଯାହାଙ୍କ ପାଇଁ ସେ ଆବେଦନ କରିଥିଲେ, ନିଜର ଅକ୍ଷମତା ହେତୁ ପ୍ରତ୍ୟେକ ଥର ଅନ୍ତିମ ରାଉଣ୍ଡରେ ସବୁଥର ପ୍ରତ୍ୟାଖ୍ୟାନ କରାଯାଇଥିଲା। ସେମାନେ କହିଥିଲେ ଯେ ସେ କାମ କରିପାରିବେ ନାହିଁ, ସେ ନିଜେ କହିପାରିବେ ନାହିଁ। ବାସ୍ତବରେ ସେ ତାଙ୍କ କାହାଣୀ ସହିତ ଆସୁଥିବା ମଧୁର ସ୍ୱରକୁ ଶୁଣିପାରିବେ ନାହିଁ। କିନ୍ତୁ ମାୟା କେୟାରରେ ଯୋଜନା ବିନ୍ଦୁର ଅର୍ଥ ସଂସ୍କୃତରେ ଧ୍ୟାନର ସହିତ ଅଂଶର ରୂପରେ ତୀବ୍ର ପ୍ରଶିକ୍ଷଣ, କୋଚିଂ ଏବଂ ପରାମର୍ଶ ମାଧ୍ୟମରେ କରାଯାଇଥିଲା। ଆଜି ଅନୁପମା ଯାହା କରିପାରିବେ, ଯାହା ତାଙ୍କର ଅଧିକାଂଶ ସମାଲୋଚକ କେବେ କଳ୍ପନା କରିପାରନ୍ତି ନାହିଁ। ସେ ମାୟା କେୟାରର ପ୍ରଶାସନ ବିଭାଗର ନେତୃତ୍ୱ କରନ୍ତି, ଏକ ଦାନକାରୀ ସଂସ୍ଥା ଯାହା 57ଟି ଭାରତୀୟ ଏବଂ 4ଟି ବ୍ରିଟେନ୍ ସହରରେ ବୃଦ୍ଧ ବୃଦ୍ଧାଙ୍କୁ 15,000 ମାଗଣା ଯାତ୍ରା ଯୋଗାଇ ଦେଇଥିବା ବେଳେ ବିଭିନ୍ନ ଭିନ୍ନକ୍ଷମଙ୍କୁ ଅତିକ୍ରମ କରିଥିବା 875 ଜଣ ବ୍ୟକ୍ତିଙ୍କୁ ସଶକ୍ତ କରିଥାଏ। ତା'ର ଶିକ୍ଷଣ ବକ୍ରରେ ତ୍ୱରିତତା, ସମୟାନୁବର୍ତ୍ତିତା ଏବଂ ଦ୍ରୁତ ଅଗ୍ରଗତିକୁ ଦୃଷ୍ଟିରେ ରଖି ଅନୁପମା ଜଣେ ପେସାଦାର। ତେଣୁ ଅନେକେ ତାଙ୍କୁ ଦେଖନ୍ତି, ଏପରିକି 7,000 ଲୋକଙ୍କ ପାଇଁ ମାପନୀୟତା ଉପରେ ଉପସ୍ଥାପନା କରିବା ପାଇଁ ମାୟା କେୟାର ପ୍ରତିଷ୍ଠାତାଙ୍କୁ ସହାୟତା ପାଇଁ ୟୁରୋପୀୟ ପରାମର୍ଶଦାତା କାଉନସିଲରୁ ଏକ ପ୍ରଶଂସା ଗ୍ରହଣ କରିଥିଲା। ଯେତେବେଳେ ଅନୁପମାଙ୍କର ଦୃଷ୍ଟିହୀନ ସହକର୍ମୀମାନେ ଜଟିଳ ଏକ୍ସେଲ୍ ଡକ୍ୟୁମେଣ୍ଟ ଏବଂ ଫର୍ମ ସହିତ ସଂଘର୍ଷ କରନ୍ତି କିମ୍ବା ପୋଷ୍ଟର ଏବଂ ଉପସ୍ଥାପନାରେ ସାହାଯ୍ୟ ଆବଶ୍ୟକ କରନ୍ତି, ସେମାନେ ଅନୁପମା ଆଡ଼କୁ ଯାଆନ୍ତି ଏବଂ ସେ କଦାପି ନିରାଶ କରନ୍ତି ନାହିଁ। ଅନୁପମା, ତୁମେ ପ୍ରକୃତରେ ସିଏ ଯାହା ତୁମର ନାମ ଚିତ୍ରିତ ଅଛି, ତୁଳନାତ୍ମକ ଅନନ୍ୟ।